କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢିବା ଏବଂ ପ୍ରୟୋଗ କରିବା ସେଇଟା ହଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ଵାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଲାଷ୍ଟ ଦୁଇଟି ଭିଡିଓରେ ଆମେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ ବିଷୟରେ ପଢିଲେ ଚାପ୍ଟରଟିକୁ କମ୍ପ୍ଲିଟ କଲେ ଆଜିର ଭିଡିଓରେ ପାର୍ଟ ଥ୍ରୀ ରେ ଆମେ ତା କୋଶ୍ଚିନ୍ ଆନ୍ସର ଡିସକସ କରିବା ତ କୋଶ୍ଚିନ୍ ଆନ୍ସର ରେ ଆମେ କଣ କରିବା ମୁଁ କଣ କରିଛି ନା ଆନ୍ସର চপ্টর যা রভেলেবল অনেক সেইটা কু আনসার দিয়েছি কিন্তু যেত বে নিজে নিজে আনসার লেখব সেই যেত হিট আনসার অনেক তা পড়ি কি নিজ ভাষা রে আনসার লেখলে ভালো ফলে কন হব সবু পিলাঙ্ক ডিফরে ইউনিক আনসার আসবো গোটে আনসার সমস্ত লেখবে না হলো তো আমি যা জাঁবা কি প্রত্যেক প্রশ্ন রত্তর কন फर्स्ट क्वेश्चन थी कि प्रत्येक प्रश्न गोटी शब्द तो लिख सीमा शब्द तो क्वेश्चन था दक्षिण आफ्रिकार्वेतांग मान द्वारा तो कि अत्याचारित होते तो क्वेश्चन हैला की आम कुछ दर्शे पड़ब कि दक्षिण थिले से जो गोरा लोक तांको द्वारा

ହେଲା ନହେଲେ କଣ ହବ ନା ପ୍ରତ୍ୟେକ ପିଲା ଏକା ଆନ୍ସର ହିଁ ଲେଖିଥିବେ ହେଲା ତ ମୁଁ ଏବେ ପଢୁଛି କି ଆନ୍ସରଟି ଅଛି କୋଉ ଜାଗାରେ ଶ୍ଵେତାଙ୍ଗ ଇଂରେଜ ମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟ ମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ସେଠାରେ ଭାରତୀୟମାନଙ୍କୁ ଭୋଟ ଦାନ ଅଧିକାର ନଥିଲା ସେମାନଙ୍କୁ ସେମାନଙ୍କ ନାମ ପଞ୍ଜିକରଣ କରି ନିର୍ବାଚନ କରଦେବାକୁ ପଡୁନଥିଲା ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକିନା ଅସ୍ୱସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା ସେମାନେ ରାତି ନଅଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ ସେମାନେ ରେଳଗାଡିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ ବଣିକ ଜାହାଜ ମାଲିକ ଶ୍ରମିକଙ୍କୁ ଶ୍ଵେତା ମାନେ କୁଲି ବୁଲି ସମ୍ବୋଧନ କରୁଥିଲେ ଓ ନିଜ ଦୃଷ୍ଟିରେ ଦେଖୁଥିଲେ ଏତିକି କିନ୍ତୁ ତାକୁ ଲେଖିବା ଯେତେବେଳେ ନିଜ ଭାଷାରେ ବୁଝିକି ଆମେ ଆନ୍ସରଟିକୁ ଲେଖିବା ବୁଝିଗଲା ତ ସେଇଭଳି ଭାବରେ ଆମେ ଆଗକୁ କଣ୍ଟିନ୍ୟୁ କରିବା ସେକେଣ୍ଡ କୋଶ୍ଚିନ୍ ଥିଲା ଚାମ୍ପାରଣ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର ତ ଏଠି ଆନ୍ସର ରହିବ କଣ କି ଯେତେବେଳେ ଚମ୍ପାରଣ ଆନ୍ଦୋଳନ ହେଇଥିଲା ସେତେବେଳେ ଏକ୍ଜାକ୍ଟଲି ମହାତ୍ମା ଗାନ୍ଧୀଙ୍କ ସମ୍ପାଦନ କରିଥିଲେ ତ ବହିରେ ଲେଖା ହେଇଛି କଣ ନା ଗାନ୍ଧିଜୀ ଉଣେଇଶହ ସତର ଏପ୍ରିଲେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରିରେ ସେ ପହଞ୍ଚିଥିଲେ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ ମୁଜାହର ଉଲ ମହାଦେବ ଦେଶାଇ ନରହରି ପାରିକ ଓ केबी कृपालणी ने को तुरंत उक्त जिला छाड़ी चले जीबा निर्देश देले गांधीजी जी ए निर्देश को प्रत्यखान करी सेति पाई जे कोनो दंड दण्ड भोगिबा को प्रस्तुत बोली घोषणा करले अहिंसा उपाय रे अन्याय मूलक আইন কু করিবা করা সেত এক নূতন প্রকার আন্দোলন পদ্ধতি ভাবে উভা হল শেষে সরকার গান্ধীজী কু চারণ চাষী মান সমস্যা গুড়ি অনুধান করা অনুমতি দে এবং এই বিষয়ে সরকার দ্বারা গঠিত কমিটিরে রেখে এক সদস্য ভাবে অন্তর্ভুক্ত কলে গান্ধীজি নিজে অনুসন্ধান করে চাষী মানুষ ইংরেজ মালিক শোষণর রক্ষা করা নিমন্ত ଆନ୍ଦୋଳନ କରି ସଫଳ ହେଲେ ଏବଂ ଇଂରେଜ ମାଲିକଙ୍କ ଦ୍ଵାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା ପଚିଶ ଭାଗ ଚାଷୀ ମାନଙ୍କୁ ଫେରାଇ ଦିଆଗଲା ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀ ମାନେ ସେଇ ଅଞ୍ଚଳ ଛାଡି ଚାଲି ଯାଇଥିଲେ ହେଲେ ଚମ୍ପରା ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ବୁଝି ହେଲା ତ ଆମେ ଯିବା ତା ପର କୋଶ୍ଚିନ୍ ଖେଡ଼ା ଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଫାଷ୍ଟ କ୍ୱଚ୍ଚିନ୍ ସେକେଣ୍ଡ ହେଲା ଏହାର ଫଳ କଣ ହେଇଥିଲା ପ୍ରଥମେ ଆମେ ଜାଣିବା ଖେଡାରେ କାହିଁକି ଆନ୍ଦୋଳନ କରିଥିଲେ ଆଉ ତାପରେ ତାର ରେଜଲ୍ଟ କଣ ହେଇଥିଲା ଉଣେଇଶହ ଅଠର ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିଣାମର ଏକ ଚତୁର୍ଥାଂଶରୁ କମ ପରିମାଣରେ ଶସ୍ୟ ଉତ୍ପାଦନ କଲେ ଚାଷୀ ମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା ଖେଡ଼ା ଚାଷୀ ମାନଙ୍କୁ ଇଂରେଜ କର୍ମଚାରୀ ମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀ ମାନଙ୍କୁ ସଂଗଠିତ କଲେ ଏଇ ଜାଗାରେ ଆମର ସରୁଛି ପ୍ରଥମ କୋଶ୍ଚିନ୍

କି କାହିଁକି ହେଇଥିଲା ଆନ୍ଦୋଳନ ଗାନ୍ଧିଜୀ କାହିଁକି ଆନ୍ଦୋଳନ ଆନ୍ଦୋଳନ ହେଇଥିଲା ସେଇ ଜିନିଷଟାର ସମାଧାନ ହେଇଗଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କଣ ଥିଲା ଅହମ୍ମଦାବାଦ କାରଖାନା ଶ୍ରମିକ ମାନଙ୍କ ଶତକଡା ପଇଁତିରିଶ ଭାଗ ମଞ୍ଜୁରୀ ବୃଦ୍ଧି ଦାବି प्रत्याख्यानु मालिक मोधले गांधीजी श्रमिक एक अहिंसा आन्दोलन प्रवर्ती निजे नेतृत्व नै दाबी पूरण पर्यन्त अनशन रखिबे बोली घोषणा सपक्षर अनशन आरम्भ कले द संगठित करी समग्र भारत र दृष्टिआकर्षण कला एउटा भयभीत परिशेषमा कारखाना मालिक का म श्रमिक मंजूरी 35 भाग वृद्धि सहमति प्रदान कले ହୋଇଥିଲା ତ ଫାଷ୍ଟ ଆମେ ଜାଣିବା କି ରାଉଲତ ଆଇନ କଣ ଥିଲା ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପଳାତ୍ତମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାଉଲତ ହେଲା ତାପରେ ଆସିଲା କଣ ନା ଏହା ବିରୁଦ୍ଧରେ ଭାରତୀୟ ମାନଙ୍କ କିପରି ପ୍ରତିଫଳିତ ହୋଇଥିଲା ଉଣେଇଶହ ଉଣେଇଶ ମାର୍ଚ୍ଚ ଅଠରରେ ରାଉଲତ ଆଇନ ଗୃହୀତ ହେଲା ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ବାନ କଲେ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନିବେଶ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ଏହା ବ୍ୟତୀତ ଏଦୁଲଜୀ ୱାଲଚା ସୁରେନ୍ଦ୍ରନାଥ ବାନାର୍ଜୀ ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଲ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ଵାରା ଉଣେଇଶହ ଉଣେଇଶ ଏପ୍ରିଲ ଛଅ ତାରିଖ ଦିନ ଦେଶବ୍ୟାପୀ ହରତାଲ ପାଳନ କରାଗଲା ଉଣେଇଶହ ଉଣେଇଶ ଏପ୍ରିଲ ନଅ ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା ଏହି ଆନ୍ଦୋଳନ ଦିଲ୍ଲୀ କୋଲକାତା ମୁମ୍ବାଇ ଅହମ୍ମଦାବାଦ ଲାହୋର ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା ବୁଝି ହେଲା ମୁଁ ଏବେ ଆଉଥରେ ବି କହୁଛି ଆମେ ଯେତେବେଳେ ଏଇ ଯୋଉ ଲଙ୍ଗ କ୍ୱିନ୍ ଆନ୍ସର ଲେଖିବା ସବଜେକ୍ଟ ମ୍ୟାଟରଟି ହଉଛି ଯେତିକି ମୁଁ କହିଲି ୟାରି ଭିତରେ ଆନ୍ସରଟି ଲୁଚିକି ରହିଛି ହେଲା କିନ୍ତୁ ଆମେ ଯେତେବେଳେ ଲେଖିବା ନିଜେ ଯେତେବେଳେ ଲେଖିବା ସେତେବେଳେ ଟୁ ଦି ପଏଣ୍ଟ ଆନ୍ସର ଲେଖିବା ହେଲା ଆଉ କୁଆଡେ ଯିବା ନାହିଁ ଯେତିକି ମୁଁ କହିଲି ଏହାରି ଭିତରେ ପୁରା ଆନ୍ସରଟି ଅଛି ହେଲା ତାକୁ କେବଳ ସଜେଇକି ଲେଖିବାର ଅଛି ଆଉ ସେଇଟା ନିଜେ ଲେଖିଲେ ଭଲ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ କୋଡିଏ ଗୋଟିଏ ଶବ୍ଦରେ ଲେଖ ତ ଶବ୍ଦ ସଂଖ୍ୟା ହେଲା କୋଡିଏ ଗୋଟିଏ ତ ଫାଷ୍ଟ କୋଶ୍ଚିନ୍ ହେଲା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଆଉ କଣ ପାଇଁ ଯାଇଥିଲେ आंसर दादा अब्दुल्ला मुसलमान रूपे एक मोकदमा से दक्षिण आफ्रिकार नाटा कोई लिखी पार गांधीजी जी दक्षिण आफ्रिकार नाटा स्थान को जाते कई को ना दादा अब्दुल्ला नामक जो भारतीय मुसलमान व्यवसायी वकिल रूपए मोकदमा लड़िया जा ସେକେଣ୍ଡ କୋଶ୍ଚିନ୍ ଥିଲା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜ ମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କଣ କରିଥିଲେ ଆନ୍ସର ହଉଛି ଭାରତୀୟ ମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଅଠରଶହ ଚରାନବେରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ଵେତାଙ୍ଗ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ ଓପିନିୟନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ

ପ୍ରକାଶ କଲେ ଯେଉଁଠାରେ କି ସେ ଶ୍ଵେତାଙ୍କ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଲେ ଏଇଭଳି ଭାବରେ ଆମେ ଆନ୍ସରଟିକୁ ଲେଖିପାରିବା ବୁଝିଗଲା ତ ମୁଁ ଦିଟା ଏକ୍ଜାମ୍ପଲ ଦେଲି ୟା ପରେ ଯେତେବେଳେ ଥର୍ଡ କୋଶ୍ଚନ ଆସିବ ମୁଁ କଣ କରିଥିବି ନା ଆନ୍ସର ସବଜେକ୍ଟ ଟା ଦେଇଥିବି କିନ୍ତୁ ନିଜେ ନିଜ ଭାଷାରେ ନିଜେ ବୁଝିକି ଆନ୍ସରଟିକୁ ଲେଖିବ ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ ଉଣେଇଶହ ଛଅ ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ ତିନିକାଠିଆ ବ୍ୟବସ୍ଥା କଣ ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କୋଡିଏ ଭାଗରୁ ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ମାନଙ୍କ ଦ୍ଵାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ଵାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା ବୁଝି ହେଲା ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରଣରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଆଦାୟ କରାଗଲା ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ ତାପରେ କୋଶ୍ଚିନ୍ ଥିଲା ଖେଡା ସତ୍ୟାଗ୍ରହ କଣ ପାଇଁ ଆରମ୍ଭ ହୋଇଥିଲା ଉଣେଇଶହ ଅଠର ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା ଖେଡ଼ା ଚାଷୀ ମାନଙ୍କୁ ଇଂରେଜ କର୍ମଚାରୀ ମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀ ମାନଙ୍କୁ ସଂଗଠିତ କରିଥିଲେ ତାପରେ କୋଶ୍ଚନ ଥିଲା ଅହମ୍ମଦାବାଦ ଲୁଗା କଳର ଶ୍ରମିକ ମାନଙ୍କର କାହିଁକି ମାଲିକ ମାନଙ୍କ ସହିତ କଳହ ଆରମ୍ଭ ହେଲା ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକ ମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା ରାଓଲତ ଆଇନ କଣ ଥିଲା ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପୁଳାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାଉଲତ ଆଇନ ନାମରେ ପରିଚିତ ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଆନିବେଶାନ୍ତଙ୍କ ବ୍ୟତୀତ କେଉଁ କେଉଁ ନେତାମାନେ ବିରୋଧ କରିଥିଲେ ଦିନ୍ସ ଏଦୁଲଚି ୱାଚା ସୁରେନ୍ଦ୍ରନାଥ ବାନାର୍ଜୀ ତେଜ ବାହାଦୁର ସାପ୍ରୁ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ ଜାଲେନାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା ସମଗ୍ର ଦେଶରେ ଯେତେବେଳେ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା ସେତେବେଳେ ଦୁଇ ସ୍ଥାନୀୟ ନେତାଙ୍କୁ ଗିରଫ କରାଯାଇଥିଲା তো এটি আমি দুইস্থানীয় নেতা না পার এবং আন্দোলন হিংসাৎক রূপ ধারণ করিলা লোক মানে এ প্রতিবাদ এবং বৈশাখী পা সভা আয়োজন করে সভা আয়োজন করা নিষেধ বলেঠিক দিনে পূর্বে ঘোষণা করা যাই লোকে অবগত নাই যেতে বেড়ে এই খবর জেনে ডায়ার পাইলে সেটা নির জনতা উপর গুড়ি বর্ষণ করে ও অনেক লোক নিহত এবং আহত হয়ে যা কুয়া যায় জালিয়ানবাগ হত্যাড বুঝি হল उत्तर वाक्य लिख तो फर्स्ट क्वेश्चन गोट्य चौरान गांधीजी द्वारा तो आंसर चौरानबे गांधीजी द्वारा नाटाल भारतीय कांग्रेस अनुष्ठान गठित तो होता इंडियन ओपिनियन संवाद पत्र किए प्रकाश कर इंडियन ओपिनियन संवाद पत्र गांधीजी प्रकाश करोहनदास करमचंद गांधी को किए महात्मा आख्या ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ କାହାର ନିମ୍ପାରଣ ଯାଇଥିଲେ ରାଜ ବାସିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଜାଗନିକ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ ପ୍ଲେଗ ବୋନସ କଣ ପ୍ଲେଗ ମହାମାରୀ ପାଇଁ ଶ୍ରମିକ ମାନଙ୍କୁ ଦିଆଯାଉଥିବା ସ୍ଵତନ୍ତ୍ର ଭତ୍ତା ହଉଛି ପ୍ଲେକ୍ ବୋନସ ଜାଲିୟନାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା ଉଣେଇଶହ ଉଣେଇଶ ଏପ୍ରିଲ ତେରରେ ଜାଲିୟନାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା ଜେନେରାଲ ଡାୟର କିଏ ଥିଲେ ସାମରିକ ମୁଖ୍ୟ ଜେନେରାଲ ଡାୟର ସାମରିକ ମୁଖ୍ୟ ଥିଲେ କୌଣସି ପ୍ରକାର ଭାରତୀୟ ମାନେ ସରକାରଙ୍କ ପୈଶାଚିକ ପ୍ରଭୃତିକୁ ଗ୍ରହଣ କରିବା ପାପ ଏହା କିଏ କହିଥିଲେ ଗାନ୍ଧିଜୀ ଏହି କଥାଟି କହିଥିଲେ

दक्षिण आफ्रिकाइन प्रणय चौरान समस्या समस्यार अनुधान पार्टी एप्रिल गान्धीजी के पहचिला अपसन हौ खेडा मोतिहारी अहमदाबाद अमृतसर आन्सर हौ मोतिहारी खेडा आन्दोलन सफलता रे प्रभावित कि गान्धीजीको जणे प्रधान अनुगामी हुन्छ ऑप्शन हौची राजकुमार शुक्ल राजेंद्र प्रसाद वल्लभ भे पटेल रावलताईन गृहित होप्रील छप्रील दलियाबाग कौत्र अवस्थित अपशन हौची मुंबई अहमदाबाद अमृतसर लाहोर आनसर हौची हो अमृतसर बुजीला आनसर কোশ্চিন যেতে বেলা গোটে কিন্তু দিটা প্রশ্ন মিশিকি অনেক মুহলি এটি তাপরে বি যদি ডাউট অগার বুঝি গেল বা নিজের কিছু মতামত অত কমেন্ট রে লেখিকি দব তাকু আমি ডিসকস করিবা आदि भल लगे ला, लाइक कर दियो वीडियो, तो शेयर जो वीडियो को अने सहित सेयार कर वीडियो देखु सब्सक्राइब करना चैनल को प्लीज सब्सक्राइब कर प्रेस करी। नोटिफिकेशन को अपलोड नोटिफिकेशन पहुंची मिसिक पढ़ी पार बुझीपरिया जाईपर तमें यार जो पार्ट दुई अच्छा दु, दु सेकेंड जो लेसन टाइम हो पर